ଆରେ ମା, ପାଣିରେ ଆଉ କେତେ ସମୟ ରହିବୁ? ଆ ଘରକୁ ଯିବା। ମୁଁ ପୁଣି କାମକୁ ଯିବି ରେ ମା। କାଲି ଆମେ ପୁଣି ନଦୀକୁ ଆସିବା। ନାଇଁ ମା, ମୁଁ ଘରକୁ ଯିବିନି। ଘରେ ବହୁତ ଗରମ ଲାଗେ। ନଦୀ ପାଣି ବହୁତ ଥଣ୍ଡା। ମତେ ନଦୀ ପାଣିରେ ରହିବାକୁ ଭାରି ଭଲ ଲାଗେ। ମୁଁ ସେ ଗରମ ଘରକୁ ଯିବିନି ମା। ଆଉ ଅଳ୍ପ କିଛି ଦିନ କଷ୍ଟ କରିଥା ମା। ମୁଁ ଦରମା ପାଇଲେ ତୋ ପାଇଁ ଫ୍ୟାନ୍ ଆଣିଦେବି। ତତେ ଆଉ ଗରମ ଲାଗିବନି। ଏବେ ଆ ଘରକୁ ଯିବା। ତତେ ଛାଡ଼ି ମୁଁ ପୁଣି କାମକୁ ଯିବି। ତୁମେ ସତ କହୁଛ ମା? ମୋ ପାଇଁ ଫ୍ୟାନ୍ ଆଣିଦେବ? ଚାଲ ମା, ଘରକୁ ଯିବା। ହେଲେ ମା, ମତେ ଘରେ ଏକା ରହିବାକୁ ଜମା ଭଲ ଲାଗେନି। ମତେ ବି ତୁମ ସାଙ୍ଗରେ ନେଇଯାଅ ନା ମା। ଆଚ୍ଛା ଠିକ ଅଛି, ଆସ ମୋ ସାଙ୍ଗରେ। ଏମିତି କହି ମା ଚଢ଼େଇ ତା ଝିଅକୁ ଧରି କାଉର ଘରକୁ ଗଲା। ମାରି, ଏ ଘରେ ଥିବା କୌଣସି ଜିନିଷରେ ତୁ ଲାଗିବୁନି। ତୁ ଏଠି ବସିଥା, ମୁଁ ଯାଉଛି ଘର କାମ କରିବି। ଠିକ ଅଛି ମା, ମୁଁ ଦୁଷ୍ଟ ହେବିନି, ଏଇଠି ବସିଥିବି। ଅନେକ ସମୟ ଧରି ମୁଁ ଏଠି ବସିଲିଣି। ମତେ ଭାରି ବୋର ଲାଗିଲାଣି। ଯାଏ ଘର ସାରା ଟିକେ ବୁଲି ଦେଖେ। ଆରେ, ଏ ଘର ଭିତରଟା କେତେ ଥଣ୍ଡା। ଏଠି ରହିବା ପାଇଁ କେତେ ଭଲ ଲାଗୁଛି। ମୁଁ ଏଠି କିଛି ସମୟ ଆରାମ କରେ, ତାପରେ ମା ପାଖକୁ ଯିବି। ଏମିତି କହି ଚଢ଼େଇ ଛୁଆ କାଉମାନଙ୍କ ବିଛଣାରେ ବସି ପଡ଼ିଲା। ତା ଆଖି ଲାଗି ଯିବାରୁ ସେ ସେଠି ଶୋଇ ପଡ଼ିଲା। ଠିକ ସେହି ସମୟରେ କାଉମାନେ ନିଜ ଘରକୁ ଫେରି ଆସିଲେ। ଆରେ, ଏ ଝିଅଟା କିଏ? ଆମ ବିଛଣାରେ କାହିଁକି ଶୋଇଛି? ମୁଁ ବି ଜାଣିନି ଏ କିଏ ଆମ ବିଛଣାରେ ଶୋଇଛି। ଟିକେ ରୁହ, ମୁଁ ଏବେ ୟାକୁ ଉଠଉଛି। ମାରୁନି, ମତେ ମାରୁନି। ମାରିବିନି କାହିଁକି? ତୋର ସାହସ କେମିତି ହେଲା ଆମ ବିଛଣାରେ ଶୋଇବା ପାଇଁ? ମାରନି ମାଲିକାଣୀ, ସେ ମୋ ଝିଅ। କୁନି, ମୁଁ ତତେ କହିଥିଲି ନା ଗୋଟେ ଜାଗାରେ ବସିବୁ। ତୁ କାହିଁକି ଏଠାକୁ ଚାଲି ଆସିଲୁ? ମା, ଏଇ ଘରଟା ବହୁତ ଥଣ୍ଡା। ମୁଁ ଏଠି ଟିକେ ବସି ଆରାମ କରୁଥିଲି। କେତେବେଳେ ଶୋଇ ପଡ଼ିଲି ମୁଁ ନିଜେ ଜାଣିପାରିଲିନି। ମହାରାଣୀ ଆରାମ କରୁଥିଲା। କେତେ ସଉକ କରୁଛି ଦେଖ। ଗରିବ ଘରେ ଜନ୍ମ ହେଇ ଥଣ୍ଡା ଘର ଖୋଜୁଛୁ। ଆମେ ବହୁତ ଧନୀ, ସେଥିପାଇଁ ଆମେ ଆମ ଘରେ ଏସି ଲଗେଇଛୁ। ତୋ ଭଳି ଗରିବ ମାନେ କେବେ ଏସି ଲଗେଇ ପାରିବେନି। ତମ ମାନଙ୍କୁ ଗରମରେ ହିଁ ରହିବାକୁ ପଡିବ। ଏବେ ଯା ଏଠୁ। ଚଢ଼େଇ, ଏଇ ଥର ତ ଝିଅକୁ କ୍ଷମା କରିଦେଲି। ଆଉ ଯଦି କେବେ ସେ ଆମ ଏସି ଘରେ ପଶିବ, ପିଟି ପିଟି ତା ଗୋଡ ଭାଙ୍ଗିଦେବି। ଆଉ ରାଗନ୍ତୁନି ମାଲିକାଣୀ, ମୁଁ ମୋ ଝିଅକୁ ଆଉ କେବେ ବି ଏଠାକୁ ଆଣିବିନି। ଚାଲ ମା, ଘରକୁ ଯିବା। ଚଢ଼େଇ ତାର ଝିଅକୁ ନେଇ ଘରକୁ ଫେରି ଆସିଲା। ପରଦିନ ସକାଳେ, ମାରି, ତୁ ଘରେ ଥା, ମୁଁ କାମକୁ ଯାଉଛି। ବ୍ୟସ୍ତ ହେବୁନି, ମୁଁ ଶୀଘ୍ର ଘରକୁ ଫେରି ଆସିବି। ଆମ ଘର ଭିତରଟା ବହୁତ ଗରମ। ଏତେ ଗରମରେ ମୁଁ ଘରେ ରହି ପାରିବିନି। ଯାଏ ନଦୀରୁ ଗାଧେଇ ଆସେ। ନଦୀର ଥଣ୍ଡା ପାଣିରେ ଗାଧେଇଲେ ମତେ ଆଉ ଗରମ ଲାଗିବନି। ଏମିତି କହି ଚଢ଼େଇ ଛୁଆ ନଦୀକୁ ଗଲା ଆଉ ଗାଧେଇଲା। ବାଃ, ମତେ ଏଠି ବହୁତ ଆରାମ ଲାଗୁଛି। ମୁଁ ଆଉ ଘରକୁ ଯିବିନି, ଏଇଠି ରହିବି। ସେପଟେ ସନ୍ଧ୍ୟାରେ ମା ଚଢ଼େଇ ଘରକୁ ଫେରି ଦେଖିଲା ତା ଝିଅ ଘରେ ନାହିଁ। ସେ ତା ଝିଅକୁ ଖୋଜି ଖୋଜି ନଦୀ ପାଖରେ ପହଞ୍ଚିଲା। ଆରେ ମା, ଏତେ ସନ୍ଧ୍ୟା ହେଇଗଲାଣି, ତୁ ଏଠି କଣ କରୁଛୁ? କିଛି ସମୟ ପରେ ରାତି ହେଇଯିବ। ଚାଲ ମା, ଘରକୁ ଯିବା। ନାଇଁ ମା, ମୁଁ ଘରକୁ ଯିବିନି। ଘରେ ଅନେକ ଗରମ। ଏଠି ମତେ ଭଲ ଲାଗୁଛି। ଯେତେବେଳେ ବି ଗରମ ଲାଗେ ମୁଁ ନଦୀରେ ଗାଧେଇ ଦିଏ। ସେମାନଙ୍କର ସବୁ କଥା ଗୋଟେ ଜଳ ପରି ଶୁଣୁଥିଲା। ସେ ତାଙ୍କ ପାଖକୁ ଆସିଲା। ତମ ମାନଙ୍କର କଷ୍ଟ କଥା ଶୁଣି ମୁଁ ନ ଆସି ରହିପାରିଲିନି। ଚିନ୍ତା କରନି ଚଢ଼େଇ, ମୁଁ ତ ଘରକୁ ଥଣ୍ଡା ରଖିବା ପାଇଁ ଏକ ଯନ୍ତ୍ର ଦେବି। ଏଇ ନେ ଏସି, ତ ଘରେ ଲଗେଇଦେବୁ। ତ ଘର ଭିତରଟି ପୁରା ଥଣ୍ଡା ରହିବ। ଜଳପରି, ତୁମେ ସତ କହୁଛ? ଆମ ଘର ଆଜିଠୁ ଥଣ୍ଡା ରହିବ? ଇଏ, ବହୁତ ମଜା ହବ। ଧନ୍ୟବାଦ ଜଳପରି, ତୁମ ପାଇଁ ଆମେ ଗରମରୁ ରକ୍ଷା ପାଇଗଲୁ। ଚାଲ ମା, ଘରକୁ ଯିବା। ଏମିତି କଥା ହେଇ ମା ଛୁଆ ଏସି ନେଇ ଘରକୁ ଗଲେ ଆଉ ତାଙ୍କ ଘରେ ଏସି ଲଗେଇଦେଲେ। ଏସିର ଥଣ୍ଡା ପବନ ମା ଛୁଆଙ୍କୁ ଭାରି ଭଲ ଲାଗିଲା। ସେମାନେ ଯେତେବେଳେ ଏସି ନେଇ ଘରକୁ ଯାଉଥିଲେ, ଦୂରରୁ କାଉ ତାଙ୍କୁ ଦେଖୁଥିଲା। ସେ ଶୀଘ୍ର ତା ସ୍ତ୍ରୀ ପାଖକୁ ଗଲା। ଆରେ ଜାଣିଛୁ, ଆମ ଘରେ କାମ କରୁଥିବା ସେ ଚଢ଼େଇ ଆଜି ତା ଘରକୁ ସେ ଏସି ନେଇ ଯାଉଥିଲା। ମୁଁ ତ ଶୁଣିଥିଲି ସେ ବହୁତ ଗରିବ। ସେ ଏସି କିଣିବା ପାଇଁ ଟଙ୍କା କେମିତି ପାଇଲା?
ମତେ ଲାଗୁଛି ସେ ଚଢ଼େଇ ଆମ ଘରୁ ଟଙ୍କା ଚୋରି କରି ନେଇଥିବ, ସେଥିପାଇଁ ଏସି କିଣି ପାରିଲା। ଚାଲ ଚାଲ ଶୀଘ୍ର ସେ ଚଢ଼େଇ ପାଖକୁ ଯିବା। ଏମିତି କଥା ହେଇ ଦୁଇ କାଉ ଶୀଘ୍ର ଚଢ଼େଇର ଘରକୁ ଗଲେ। ଏଇ ଚଢ଼େଇ, ତୋର ତ ଭାରି ସାହସ, ଆମ ଘରୁ ଟଙ୍କା ଚୋରି କରି ଆଣି ଘରେ ଏସି ଲଗେଇଛୁ। ଆମ ଟଙ୍କା ଶୀଘ୍ର ଫେରା। ନା ନା ମାଲିକାଣୀ, ମୁଁ ଆପଣଙ୍କ ଘରୁ ଟଙ୍କା ଚୋରି କରିନି। ତାହେଲେ ଏସି କିଣିବା ପାଇଁ ତୁ ଟଙ୍କା କେମିତି ପାଇଲୁ? ସତ ସତ କହ, ନହେଲେ ଆମେ ପୋଲିସକୁ ଡାକିବୁ। ମା ଚଢ଼େଇ ଦୁଇ କାଉଙ୍କୁ ଜଳପରୀର ସବୁ କଥା କହିଦେଲା। ତାପରେ ଦୁଇ କାଉ ସେଠାରୁ ଚାଲିଗଲେ। ସେ ଜଳପରୀ ପାଖରୁ ମତେ ବି ଗୋଟେ ଏସି ଦରକାର। ମାଗଣାରେ ଏସି ମିଳୁଛି, ଆମେ କାହିଁକି ଆଣିବାନି? ତେବେ ଶୁଣ, ତୁ ସେ ଚଢ଼େଇ ଛୁଆ ଭଳି ଦିନସାରା ନଦୀ ପାଖରେ ରହିବୁ ଆଉ ନଦୀରେ ଗାଧେଇବୁ। ସନ୍ଧ୍ୟାରେ ମୁଁ ତ ପାଖକୁ ଯିବି ଆଉ ଆମେ ଆମ ନାଟକ ଆରମ୍ଭ କରିଦେବା। ପରଦିନ ସକାଳେ କାଉର ସ୍ତ୍ରୀ ନଦୀକୁ ଗଲା ଆଉ ନଦୀରେ ଗାଧେଇ ବସି ରହିଲା। ସନ୍ଧ୍ୟାରେ କାଉ ତା ପାଖକୁ ଗଲା। ଆରେ ତୁ ଆଉ କେତେ ସମୟ ନଦୀ ପାଣିରେ ରହିବୁ? ଘରକୁ ଚାଲେ। ନା, ମୁଁ ସେ ଘରକୁ ଯିବିନି। ଆମ ଘର ଅନେକ ଗରମ। ଜଳପରୀ, ତୁମେ ଆସିଗଲ। ଦେଖ ନା, ଗରମ ପାଇଁ ମୋ ସ୍ତ୍ରୀ ଘରକୁ ଯାଉନି। ଏବେ ମୁଁ କଣ କରିବି କୁହ? ମୁଁ ବୁଝିଗଲି, ତୁମକୁ ଏସି ଦରକାର ନା? ଏଇ ନିଅ ଏସି। ତୁମକୁ ଅନେକ ଅନେକ ଧନ୍ୟବାଦ ଜଳପରୀ। ଦୁଇ କାଉ ଏସି ନେଇ ଘରକୁ ଫେରିବା ପରେ ଦେଖିଲେ ତାଙ୍କ ଘରେ ଲାଗିଥିବା ଏସି ଖରାପ ହେଇଯାଇଛି। ଏ କଣ, ନୂଆ ଏସି ଘରକୁ ଆସୁ ଆସୁ ଆମ ପୁରୁଣା ଏସିଟା ଖରାପ ହେଇଗଲା। ସେ ଜଳପରୀର ଏସିଟା ଦେ, ଲଗେଇବା। ଏ କଣ, ଏଇ ଜଳପରୀର ଏସିଟା ତ ଖରାପ ଏସି। ଘରକୁ ତ ଜମା ଥଣ୍ଡା କରୁନି। ମତେ ତ ଲାଗୁଛି ସେ ଜଳପରୀ ଆମକୁ ଖରାପ ଏସି ଦେଇଛି। ଚାଲ ଏବେ ତା ପାଖକୁ ଯିବା। ଜଳପରୀ, ଜଳପରୀ, କୋଉଠି ଅଛ? ଶୀଘ୍ର ବାହାରକୁ ଆସ। କଣ ହେଲା? ଏତେ ଚିତ୍କାର କାହିଁକି କରୁଛ? ତୁମେ ଆମକୁ ଏ କେମିତିକା ଏସି ଦେଇଛ? ଘରକୁ ନେଉ ନେଉ ଆମ ପୁରୁଣା ଏସି ଖରାପ ହେଇଗଲା, ଆଉ ତୁମେ ଦେଇଥିବା ଏସି ବି ଖରାପ ହେଇଯାଇଛି। ତା ତ ହେବ, ତମମାନଙ୍କ ଘରେ ଏସି ଥାଇ ବି ତମେ ମାନେ ମତେ ମିଛ କହି ମୋଠୁ ଏସି ନେଇଥିଲ। ଲୋଭୀ ମାନଙ୍କ ଘରେ ମୋ ଏସି ଖରାପ ହେଇଯାଏ। ତମେ ମାନେ ବହୁତ ଲୋଭୀ ଆଉ ଅହଙ୍କାରୀ। କାହା ସହ ବି ତମେ ମାନେ ଭଲ ବ୍ୟବହାର କର ନାହିଁ। ଆଜି ପରଠୁ ତମେ ମାନେ ଯେତେ ନୂଆ ଏସି ଲଗେଇଲେ ବି ତା ଖରାପ ହେଇଯିବ। ଏଇଟା ମୋର ଅଭିଶାପ। ଜଳପରୀ ପାଖରୁ ଏମିତି ଶୁଣି ଦୁଇ କାଉ ମନ ଦୁଃଖରେ ନିଜ ଘରକୁ ଫେରି ଆସିଲେ ଆଉ ପୁରା ଗରମ ଦିନ ସେମାନେ ବିନା ଏସିରେ ରହିଲେ।